ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ଖୁଣ୍ଟା ଗାଁରୁ ଚାଉଳ ପାଇଁ ମହାଭାରତ ଦେଖିବାକୁ ମିଳିଛି। ରାସନ ଡିଲର ଚାଉଳ ହେରଫେର କରିଥିବା ଅଭିଯୋଗରେ ହିତାଧିକାରୀମାନେ ପ୍ରତିବାଦ କରିଛନ୍ତି। ଡିଲର ଜଣକ ନିଜେ ଚାଉଳ ନ ଦେଇ ଗାଁର ଅନ୍ୟ ଜଣେ ଲୋକଙ୍କୁ ବାଣ୍ଟିବାକୁ ଦେଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ହିତାଧିକାରୀଙ୍କୁ ଚାଉଳ ଦେଇନଥିବା ଅଭିଯୋଗ ହୋଇଛି। ସେଇ ବାବଦରେ ଚାଉଳ ଆଣିକି ସବୁ ବିକି ଦେଉଛନ୍ତି, ଦେଖିଲା ବେଳକୁ ଚାଉଳ ଆମକୁ ମିଳୁନି। ସବୁଆଡେ ମିଳୁଛି ଆମର କି ଏଠି କି ଆମର ଚାଉଳ ତ ସବୁଆଡେ ମିଳୁଛି, ଏଇ କାଲି ପରଦିନ ସବୁଆଡେ ମିଳିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ରାସନ ଡିଲର ବିଜେନ୍ଦ୍ର ଦାସଙ୍କୁ ତାଲା ପକାଇ ଅଟକ ରଖିବା ସହିତ ବିରୋଧ କରିଛନ୍ତି। ତେବେ ହିତାଧିକାରୀଙ୍କଠାରୁ ଡିଲର ଜଣକ ଟିପ ନେଇଯାଇଥିବା ବେଳେ 3 ମାସର ଚାଉଳ ଦେଇନଥିଲେ। ଅନ୍ୟପଟେ ଉକ୍ତ ଡିଲର ଜଣକ ଆଜି ସମସ୍ତ ହିତାଧିକାରୀଙ୍କୁ 2 ମାସର ଚାଉଳ ବଣ୍ଟନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ହିତାଧିକାରୀମାନେ ବାକିଆ ଚାଉଳ କିପରି ପାଇବେ ସେଥିପାଇଁ ଜିଦ୍ ଧରି ବସିଛନ୍ତି। ରାସନ ଚାଉଳ ଆମକୁ ମିଳିନାହିଁ, 4 ମାସର ସେ ଦେବେ କହିଥିଲେ, ହେଲେ ଦେଇନାହାନ୍ତି, ଆମ ଖାତାରେ ପକାଇ ଦେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଚାଉଳ ଦେଲେ ଆମେ ନେଇକି ଯିବୁ। ସେଇଥିପାଇଁ ଟିକିନା ଦାସକୁ ଆମର ବନ୍ଦ କରାଯାଏ, 2 ଦିନ ହେଲାଣି ଛୁଆପିଲା ଛାଡ଼ିକି ଗରିବ ଲୋକ ଖାଇତେ ପାଉନାହାନ୍ତି, ଆସିକି ସମସ୍ତେ ବସୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ରହୁଛନ୍ତି। ସେଇଥିପାଇଁ ସେ ଆଜି କହୁଛନ୍ତି କି ଯେ ଆମେ ଚାଉଳ ନେଇକି ଯିବୁ, ନହେଲେ ଯିବୁନି। ଚାଉଳ ନାଗି ଆଇଥିନୁ, ଆଉ ଚାଉଳ ଦେଲେନି, ଏଠୁ କହିଲେ ଏଠି ଭାସି ଜେନା ଘର, ଭାସି ଜେନା ଦେଲେନି ଟିକିନା ଦାସ, ଟିକିନା ଦାସ ଘରୁ ବାହାରୁ। ଆମର ଜମି ନା ବାଡି ନା କିଏ ଅଛି, ତାଙ୍କର ଜମି ବାଡି ଅଛି ବୋଲି ସେନା ଗର୍ବ ଦେଖାଉଛନ୍ତି, ଅହଙ୍କାର ଦେଖାଉଛନ୍ତି। ସରୋରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ, ଓଡ଼ିଶା।